ନମସ୍କାର। ରତ୍ନାକର ଷ୍ଟଡି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଶୁଭ ସକାଳ। ଆଉ ବର୍ତ୍ତମାନ ଆମର ଟାଇମ୍ 4:15 ହେଲାଣି। କାରଣ ଏଇ ଟାଇମ୍ଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟାଇମ୍, ଯେଉଁ ଟାଇମ୍ରେ ଆମେ ପଢ଼ନ୍ତି। ଆମେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଷ୍ଟଡି ସକାଳ ମର୍ଣ୍ଣିଂ ଟାଇମ୍ରେ ପୁରା ବହୁତ ପ୍ରତ୍ୟୁଷରେ ପଢ଼ିବା ମୁଁ ଆରମ୍ଭ କରେ। କାରଣ ଏଇ ଟାଇମ୍ରେ ଆମେ ଯଦି ଭଲସେ ପଢ଼ନ୍ତି, ବୁଝନ୍ତି ଆଉ ବହୁତ ମନେ ରହିବ। କାରଣ ଏଇ ଟାଇମ୍ଟାକୁ ଆମେ କେବେ ହେଲେ ନଷ୍ଟ କରିବା ଉଚିତ ନୁହେଁ। କାରଣ ସମୟ ଆଉ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ବର୍ତ୍ତମାନ ଟାଇମ୍ ଆପଣମାନେ ଦେଖିପାରୁଥିବେ, ଟାଇମ୍ଟା ବର୍ତ୍ତମାନ 4:15 ହେଲାଣି। ମୁଁ ବର୍ତ୍ତମାନ ମୋର ରୁଟିନ୍ ଅନୁସାରେ ପଢ଼ା ରହିଛି, ତାକୁ ମୁଁ ପଢ଼ିବି ଭଲସେ। ଆଉ ଆପଣମାନେ ଦେଖନ୍ତୁ, ଯଦି ଟିଜିଟି କି ପିଜିଟି ପଢ଼ାପଢ଼ି କରୁଛନ୍ତି, ଭଲସେ ଟିକେ ଟାଇମ୍ ଟେବୁଲ୍କୁ ଫିକ୍ସ କରନ୍ତୁ। କାରଣ ଟାଇମ୍ ଟେବୁଲ୍ଟା ଯଦି ଆମେ ଫିକ୍ସ କରିବା, ଆମକୁ କେହି ହରାଇ ପାରିବେନି। ଆଜିର ଗୋଟିଏ ମର୍ଣ୍ଣିଂରେ ଗୋଟେ ଭଲ ଅନୁଚିନ୍ତାଟେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ପରିଶ୍ରମ ଏତେ ନିରବତା ସହ କର ଯେ ତୁମ ସଫଳତା କୋଳାହଳ ସୃଷ୍ଟି କରିବ। କାରଣ ତୁମେ ପରିଶ୍ରମ ଯଦି କରୁଥିବ ନା, ତୁମକୁ କେହି ବି ହରାଇ ପାରିବେନି। କେହି ବି ଆପଣଙ୍କୁ କେହି ବି ହରାଇ ପାରିବେନି। ଆପଣଙ୍କୁ ଯଦି ଆପଣ କଷ୍ଟ କରୁଛନ୍ତି ନା, ଆପଣଙ୍କୁ କେହି ବି ହରାଇ ପାରିବେନି। ଆପଣଙ୍କୁ ମୁଁ କହିଥିଲି କିଛି ଟିଜିଟି ବା ଟିଜିଟି ଏସ୍ଏସ୍ବି ହଉ କି ଆପଣଙ୍କର ଆର୍ଏଚ୍ଟି ହଉ, କେଉଁ କେଉଁ ବହି ପ୍ରତି ଆପଣ ଗୁରୁତ୍ୱ ଦେବା ଦରକାର। ଆଉ ଗୋଟେ ହେଉଛି, ସଫଳ ହେବାକୁ ହେଲେ ଏକା ଏକା ଆଗକୁ ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳତା ହେଇଯାଉ, ସେତେବେଳେ ଲୋକେ ଆପେ ଆପେ ଆମ ପଛରେ ପଡ଼ନ୍ତି। ଏଇଟା ହେଉଛି ବଡ଼ କଥା, ଆପଣ ଜାଣିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ବହିର ସଜେସନ୍ ଦେବି। ଟିଜିଟି ଏସ୍ଏସ୍ବି ହଉ, ଆର୍ଏଚ୍ଟି ହଉ, ଏଇ ବହିଟା ହେଉଛି ଇଣ୍ଡିଆନ୍ ଇକୋନୋମି। ଆପଣମାନେ ଦେଖିପାରୁଥିବେ, ଏଇ ବହିଟା ହେଉଛି ଇଣ୍ଡିଆନ୍ ଇକୋନୋମି, ଯେଉଁଥିରେ ଆପଣ ଇକୋନୋମିକ୍ସର ଷ୍ଟଡି ଆଇକ୍ୟୁର ଭଲ ବହିଟା। ଆପଣ ଆକୁ ଫଲୋ କରନ୍ତୁ, ବହୁତ ବଢ଼ିଆ ହେବ। ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ଓଡ଼ିଆ ବ୍ୟାକରଣ ଉପରେ ଯାଉଛନ୍ତି ନା, ବର୍ତ୍ତମାନ ଆପଣ ଏଇ ଯେଉଁ ବହିଟା ଅଛି, ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣରେ ବଢ଼ିଆ ମଜାରେ ଆପଣ କରିଦେଇଛି। ଆପଣ ଏଥିରେ ପଢ଼ିପାରିବେ। ତାପରେ ଆପଣଙ୍କର ଆ ଉପରେ ଗୁରୁତ୍ୱ ବହୁତ ରହିବ। ଆପଣ ଯଦି କମ୍ପ୍ୟୁଟର ଉପରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଲୁସେଣ୍ଟ ପବ୍ଲିକେସନର ଏଇ ବହିଟା ବହୁତ ବେଟର୍ ବେଟର୍ ହେଇଛି। ଏ ବହିଟା ଆପଣମାନେ ଏ ବହିଟା ଉପରେ ଗୁରୁତ୍ୱ ଦିଅନ୍ତୁ, ବହୁତ ବଢ଼ିଆ ହେବ। ତାପରେ ଆପଣଙ୍କର ଆଉ ଗୋଟେ ହେଉଛି ରିଜନିଂ ଉପରେ ମୁଁ ଆପଣଙ୍କୁ ଦେଖେଇବି। ରିଜନିଂ ଉପରେ, ଆରିଥମେଟିକ୍ ରିଜନିଂ ଉପରେ ଆର୍ ଏସ୍ ଅଗ୍ରୱାଲର ପଢ଼ନ୍ତୁ, ବହୁତ ବଢ଼ିଆ ହେବ। ଆଉ ଗୋଟେ ହେଲା ଆପଣଙ୍କର, ମୁଁ ଆଉ ଗୋଟେ କହିବି, ସଜେସନ୍ ଦେବି, ଆପଣ ପୋଲ୍ ସାଇନ୍ସ ଉପରେ ମୁଁ ଆପଣଙ୍କୁ କହିବି ଯେ ଇଣ୍ଡିଆନ୍ ପଲିଟିର ଏମ୍ ଲକ୍ଷ୍ମୀକାନ୍ତ ବୁକ୍ଟା ପଢ଼ନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ହେବ। ଆଉ ବହୁତ ଭଲ ଦେଇଛି ଏ ବହିରେ। ଆଉ ଗୋଟେ କଥା ବି ମୁଁ କହିବି ଆପଣଙ୍କୁ, ଆପଣଙ୍କ ପାଖରେ ଶିକ୍ଷାଶାସ୍ତ୍ରର ପେଡ଼ାଗୋଜି ଉପରେ ବହୁତ ମସ୍ତ ଦେଇଛି। ଶିକ୍ଷାଶାସ୍ତ୍ରର ଏଇ ବହିଟା ପଢ଼ନ୍ତୁ, ଦେଖିବେ ବହୁତ ଭଲ ଦେଇଛି ଶିକ୍ଷାଶାସ୍ତ୍ରର। ଆଉ ଆ ଉପରେ ବେଶୀ ଫୋକସ୍ କରନ୍ତୁ, ନିଶ୍ଚିତ ଭାବେ ହେବ। ଆଉ ଆପଣଙ୍କର ଷ୍ଟଡି ରୁମ୍ରେ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ ନା, ଏଇଭଳିଆ ଟାଇମ୍ ମାନେ ସବଜେକ୍ଟକୁ ଆପଣ ମାରି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସିଲାବସ୍ଟା ରହିବ। ହେଲା, ଏଇଟା ହେଲା କଥା। ମୁଁ ଆଉ କିଛି ବହି ରହିଛି ଆପଣଙ୍କର, ମୁଁ କହିଦେବି ଯେ ଆପଣମାନେ ଏଇ ବହି, ଆଉ ଗୋଟେ ଓଡ଼ିଆ ବ୍ୟାକରଣର ଯଦି ଆଡ଼ା ପବ୍ଲିକେସନର ଏଇଟା ରଖନ୍ତୁ ପାଖରେ, ବହୁତ ଭଲ ହେବ, ଯାହା ସହିତ ଆମେ ପଢ଼ିପାରିବା। ମୋତେ ତ ପେଡ଼ାଗୋଜିରେ ମୁଁ ସେଇ ବହିକୁ ଫଲୋ କରିବି। ଆଉ ଆପଣଙ୍କର ଆଡ଼ାର ଏଇ ଯେଉଁଟା ରହିଛି, 21,000 ଏମ୍ସିକ୍ୟୁ ଜେନେରାଲ୍ ଷ୍ଟଡ଼ିଟା, ଆପଣ ଯେତେବେଳେ କମ୍ପ୍ଲିଟ୍ କରିଦେବେ ଜିଏସ୍ ପାର୍ଟ ଗୁଡ଼ା, ଏଟାକୁ ଦେଖିଲେ ବହୁତ ଭଲ ହେବ। ତାପରେ ଆପଣଙ୍କୁ ଦେଖିବି, ଏଇଟା ରହୁଛି ଏନସିଆରଟିର ବୁକ୍ ଗୁଡ଼ା 6ରୁ 12, ୟାକୁ ବି ଦେଖନ୍ତୁ, ବହୁତ ଭଲ ରହିବ। ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଯଦି ଆପଣ ପୁରା ମୂଳରୁ ପଢ଼ା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ନା, ଆପଣଙ୍କୁ ଭଲ ସଜେସନ୍ ଦେବି ଗୋଟେ ଆପଣଙ୍କୁ ଦେବି, ଯେଉଁଟାକି ଆପଣଙ୍କୁ ନିହାତି କାମରେ ଲାଗିବ। ଆଉ ଗୋଟେ ହେଲା କ'ଣ ନା, ଆପଣ ଗ୍ରାମାରର ନବମ ଶ୍ରେଣୀ ଆଉ ଓଡ଼ିଆ ଗ୍ରାମାରର ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀକୁ ଆଗେ କମ୍ପ୍ଲିଟ୍ କରନ୍ତୁ। ଆଉ ସେଇଭଳି ମାନେ ଆମର ଯେଉଁ ଷଷ୍ଠ ଶ୍ରେଣୀର ଇତିହାସର, ରାଜନୀତି ବିଜ୍ଞାନ, ଆକୁ କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣ ଯାଇକି ଇଂଲିଶ ମିଡ଼ିୟମକୁ ଯିବେ, ଯଦି ଆପଣ ଗ୍ରାସ୍ ରୁଟ୍ରେ ଯିବା ପାଇଁ ଚାହୁଁଛନ୍ତି। ଏଇଟା ହେଉଛି ବଡ଼ କଥା। ତାପରେ ଆପଣଙ୍କୁ ମୁଁ ଦେଖେଇବି ପ୍ଲସ୍ ଟୁର ବୁକ୍। ଯଦି ଆପଣଙ୍କ ପାଖରେ ଅଛି, ନିଶ୍ଚିତ ଭାବେ ଆପଣ ନିଶ୍ଚିତ ଭାବେ କାମରେ ଲାଗିବ। ଆଉ ଏଇଟା ଥିଲା ଆଜି ମର୍ଣ୍ଣିଂର ଭିଡ଼ିଓ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟା ଭଲ ଲାଗିବ। କିଛି ସଜେସନ୍ ମୂଳକ ଦେଇଛି। ଆଗେ ଦେଖିବେ ମାନେ ଟାଇମ୍ଟା କେମିତି ଜଲ୍ଦି ପଳାଉଛି। ତେଣୁ ସମୟ ସ୍ରୋତ କାହାକୁ ଅପେକ୍ଷା କରେନି। ସମୟ ସହିତ ତାଳ ଦେଇକି ଚାଲନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି କରିବ। ଆଉ ଗୋଟେ ମୁଁ କହିବି, ଗୋଟେ କୋଟେସନ୍ ଆପଣ ମନେ ରଖନ୍ତୁ। ସବୁବେଳେ ଦେଖିବେ, ଆପଣଙ୍କୁ ଲୋକେ କ'ଣ କହୁଛି ସେ କଥାକୁ ଭୁଲିଯିବେ ଆଉ ସବୁବେଳେ ଦେଖିବେ କିଛି କିଛି ନୂଆ ବିଷୟରେ ଜାଣନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ମାନେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ରଖିବ। ଲକ୍ଷ୍ୟକୁ ଗୋଟେ କେନ୍ଦ୍ରବିନ୍ଦୁ କରିଦିଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ଉପରେ ଗୋଟିଏ କଥା ରହିଥିବ, ଭଗବାନଙ୍କ ଭରସାରେ ବସ ନାହିଁ। କିଏ ଜାଣେ, ଭଗବାନ ତୁମ ଉପରେ ଭରସା କରି ବସିଥିବ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା, ନିରନ୍ତର ପ୍ରଚେଷ୍ଟା। ସଫଳତା ପାଇବାକୁ ହେଲେ ସକାରାତ୍ମକ ଚିନ୍ତାଧାରା ରହିବା ଦରକାର, ନିରନ୍ତର ପ୍ରଚେଷ୍ଟା ରହିବା ଦରକାର। ଦେଖିବା, ଆପଣ ନିଶ୍ଚିତ ଭାବେ ଆଗକୁ